ଅନେକ କଥା ଆଜି ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, କିନ୍ତୁ ଯାହା ଉତ୍ଥାପନ କରିଛନ୍ତି ସାମ୍ବାଦିକମାନେ ସାମ୍ନାରେ ବସିଛନ୍ତି, କେଉଁ ବରାଦିଆ ସାମ୍ବାଦିକ ନୁହନ୍ତି, ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାହୋଇଛି, ତାଙ୍କ ଆଗରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ତାଙ୍କ ପ୍ରଶ୍ନର ଉତ୍ତର ବି ଦେଇଛନ୍ତି। ଏହାକୁ କୁହାଯାଏ ସାମ୍ବାଦିକ ସମ୍ମିଳନୀ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟିକୁ ଆଜି କହିଛନ୍ତି, ଗୋଟେ ଭିଡ଼ିଓ ବାର୍ତ୍ତାରେ ଆପଣ କହିଛନ୍ତି, ଯେଉଁଥିରେ କି ସମ୍ଭାବନା ଅଛି ଯେ ତାଙ୍କୁ କି ଗୋଟେ ଏଡ଼ିଟ୍ କରାହେଉଛି ଏବଂ ତାଙ୍କୁ କିଛି ଶିଖେଇଛି ଏବଂ ସେ ଶୁଆ ଯେମିତି ଭାବରେ କୁହେ ସେଇ କଥାଟା, ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର ବୋଲି ଯେଉଁ କଥା କୁହାଯାଏ ସେଭଳି ଭାବରେ ଖଣ୍ଡି ଓଡ଼ିଆରେ କହୁଛନ୍ତି। ବାସ୍ତବରେ ଏଇ ଯେତେବେଳେ ଦେଖନ୍ତୁ, ଯେତେବେଳେ ବିଭିନ୍ନ ସମୟରେ ରତ୍ନଭଣ୍ଡାରର କଥା ଉଠିଛି, ରତ୍ନଭଣ୍ଡାରର କଥା ବେଳେ ସାଙ୍ଗେ ସାଙ୍ଗେ କାହିଁ ଉତ୍ତର ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ? ପ୍ରଧାନମନ୍ତ୍ରୀ କାଲି ଭାଷଣ ଦେଇ ଗଲା ପରେ ଯେଉଁ ଭିଡ଼ିଓ ଜାରି କରିବା ପାଇଁ ତାଙ୍କୁ ଏତେ ଇଚ୍ଛା ହେଲା, ଯେତେବେଳେ ରତ୍ନଭଣ୍ଡାରକୁ ଯେତେବେଳେ ଖୋଲିବା ପାଇଁ କି ସମଗ୍ର ଓଡ଼ିଶାରୁ ସବୁ ଲୋକମାନେ ଯେତେବେଳେ ଦାବି କରୁଥିଲେ, ତା ବିଷୟରେ କାହିଁ ଉତ୍ତର ଦେଲେ ନାହିଁ ଯେ ହଁ ରତ୍ନଭଣ୍ଡାର ଆମେ ଖୋଲିବା? ଆପଣ ତା ଉତ୍ତର ବି ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏ କଥା ସତ୍ୟ, ଓଡ଼ିଶାର ଲୋକମାନେ ସମସ୍ତେ ଜାଣିଛନ୍ତି ଏବଂ ବିଭିନ୍ନ କାରଣରୁ ସେ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଏବଂ ସେ ପ୍ରଥମ ପାଳିରେ ଯେଉଁ 9 ବର୍ଷ ସେମାନଙ୍କର ଭାରତୀୟ ଜନତା ପାର୍ଟି ସହିତ ସେମାନେ ଗଠବନ୍ଧନର ସରକାର କରିଥିଲେ, ସେ ସମୟରେ ଜିରୋ ଟଲରାନ୍ସ କଥା ସେ କହୁଥିଲେ, ଯେଉଁମାନଙ୍କର ନାଁରେ ସାମାନ୍ୟତମ ଅଭିଯୋଗ ଥିଲା ବା ଯାହା ଉପରେ କରପ୍ସନ୍ ବା ଆପଣଙ୍କ ଦୁର୍ନୀତିର ଛାୟା ପଡ଼ୁଥିଲା ବୋଲି ଦେଖୁଥିଲେ, ତାଙ୍କୁ ସେ ଦଳରୁ ବିଦା କରିଦେଉଥିଲେ, ସରକାରରୁ ବିଦା କରୁଥିଲେ। ସେଥିପାଇଁ କ୍ରମଶଃ ଲୋକମାନଙ୍କର ତାଙ୍କ ପ୍ରତି ଯେଉଁ ପ୍ରକାର ଆସ୍ଥା ରହିଥିଲା, ସେ ଆସ୍ଥାର ଫଳସ୍ୱରୂପ ତାକୁ ଦୁଇ ଶୁଖେଇ ଖାଇକିରି 24 ବର୍ଷ କାଳ ନେଇଗଲେ। ଆଉ ନୁହେଁ, ବାସ୍ତବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଆସିଛନ୍ତି ଓଡ଼ିଶା, ତାଙ୍କୁ ମିତ୍ର ବୋଲି କହିଛନ୍ତି, ତାଙ୍କୁ ବନ୍ଧୁ ବୋଲିକିରି କହିଛନ୍ତି, ତାଙ୍କୁ ଲୋକପ୍ରିୟତାର ମାନେ ପହଞ୍ଚୁ ବୋଲି ସେ କହିଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସିଛି ଏବଂ ସେତେବେଳେ ଦେଖୁଛନ୍ତି ଯେ ବାସ୍ତବରେ ଓଡ଼ିଶାର ଯେଉଁଭଳି ଭାବରେ ବିକାଶ ହେବା କଥା ହେଇନାହିଁ ଏବଂ ସେଥିପାଇଁ ଯେତେ ପରିମାଣର ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି ବା ଦେବାର ସମ୍ଭାବନା ବି ଅଛି ଆହୁରି ଅଧିକ, ଗୋଟେ ଉଦାହରଣ ଦିଆଯାଇପାରେ ସ୍ୱାସ୍ଥ୍ୟ ପାଇଁକି ଆପଣଙ୍କର ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଟିକେ ଅଟକେଇବି, କାରଣ ବିଭିନ୍ନ ପ୍ରସଙ୍ଗ ଉଠାଇଛି, ଆମେ ଗୋଟେ ପରେ ଗୋଟେ ଯିବା। ଓଡ଼ିଆ ଭାଷା କଥା ଯଦି କହିବା, ତେବେ କେନ୍ଦ୍ରମନ୍ତ୍ରୀ ଯାହା ଜବାବ ରଖିଛନ୍ତି, ଅକ୍ଷୟ ତୃତୀୟା ଭଳି ଓଡ଼ିଶାର ସବୁ ପର୍ବ ପରମ୍ପରାରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଆରେ ବି କହିଛନ୍ତି। କେନ୍ଦ୍ରୀୟ ଭାରତୀୟ ଭାଷା ପ୍ରତିଷ୍ଠାନର ଭୁବନେଶ୍ୱରସ୍ଥିତ ପୂର୍ବାଞ୍ଚଳ ଆଞ୍ଚଳିକ ଭାଷା କେନ୍ଦ୍ରର ବିକାଶ ପାଇଁ 30 କୋଟି, ସେପରି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଫର୍ କ୍ଲାସିକାଲ ଓଡ଼ିଆ କେନ୍ଦ୍ର 2020 ସ୍ଥାପନ ହୋଇଛି, ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାଯାଇଛି। ତ ଯାହା ଅଭିଯୋଗ କରୁଛି ବିଜେଡ଼ି ବା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ତେବେ ଯଦି ପ୍ରଧାନମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇବା କଥା ହେଉ ବା ଓଡ଼ିଆ ଭାଷାକୁ ନେଇକି ଯାହା ଆମେ ତାଲିକା ଗଣାଇଲେ, କିଛି ତାଲିକା ଗଣାଇଲେ, ଏ ପ୍ରସଙ୍ଗର ଉତ୍ତର ବିଜେଡ଼ି ରଖିବ କି? ରଖିବା ବାଧ୍ୟ, ସେମାନେ ରଖିବାକୁ ବାଧ୍ୟ, କାରଣ ମିଛ କଥା କହିପାରିବେ ନାହିଁ। ବାସ୍ତବରେ ମୋର ମନେ ଅଛି, ଆମେ 878 ଦିନ କାଳ କଳା ପତାକା ଧରିକିରି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କଲାପରେ ବାଧ୍ୟବାଧ୍ୟକତା ଭିତରେ 3 ଥରରେ ସେ ଯେଉଁ ଆପଣ ଭାଷା ଆଇନକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲେ ଆପଣ ନବୀନ ସରକାର, ତା ନହେଲେ ନିର୍ବାଚନରେ 2019 ମସିହାରେ ମଧ୍ୟ ହାରିଯାଇଥାନ୍ତେ। ଏଇ ଯେଉଁ ଅବସ୍ଥା ଥିଲା ସେଥିପାଇଁ ଅନେକ ସମୟରେ ସେମାନେ ଓଡ଼ିଶା ବିଶ୍ୱ ଭାଷା ସମ୍ମିଳନୀ କରିବା, ସବୁ ନାଟକ କରିବା ଏବଂ ସତ୍ୟବାଦୀରେ ବିଶ୍ୱବିଦ୍ୟାଳୟ କରିବା ପାଇଁ କହିଲେ ଏବଂ ଆରମ୍ଭ କରିଛନ୍ତି, କିନ୍ତୁ ଏଇଟା ହେଉଛି ତାଙ୍କର ଅନିଚ୍ଛାରେ କରିଛନ୍ତି ଏବଂ ଯାହା ବି କରିଛନ୍ତି ଆପଣ ଦେଖନ୍ତୁ କେତେ ଅଦାପନ୍ତରିଆ। କୌଣସି ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ନାହାନ୍ତି, ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ନାହାନ୍ତି, ଏମିତିକି ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁଟା କରାହେଇଛି ସେଇଠି ବର୍ତ୍ତମାନ ଡେପୁଟେସନରେ କିଛି ଅଧ୍ୟାପକଙ୍କୁ ରଖିଛି, ଜଣେ ଭାଇସ୍ ଚାନ୍ସେଲର ଜଣେ କିରାଣୀ, ଏଥିରେ କ'ଣ ଓଡ଼ିଆ ଭାଷାର ଉନ୍ନତି ହେବ? ଆତ୍ମ ତାଙ୍କର ଯଦି ଇଚ୍ଛା ତାଙ୍କର ଥାଆନ୍ତା, ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ଓଡ଼ିଆ ଭାଷା ଯାଇକରି କେଉଁଠି ଶୀର୍ଷ ସ୍ଥାନରେ ପହଞ୍ଚି ସାରନ୍ତାଣି। ଆପଣଙ୍କର ଯେଉଁଗୁଡ଼ିକ ଅଛି କ୍ଲାସିକାଲ ଲାଙ୍ଗୁଏଜ୍ ବୋଲି କୁହାଯାଉଛି, ସେ କ୍ଲାସିକାଲ ଲାଙ୍ଗୁଏଜ୍ 6ଟି ଭିତରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଗୋଟିଏ, ଯେଉଁଟାକି 2014 ମସିହା ଫେବୃଆରୀ ମାସରେ ମିଳିଛି ଏବଂ ସେଥିପାଇଁ ଓଡ଼ିଶା ସରକାରଙ୍କ ଅବଦାନ କିଛି ନାହିଁ। ଓଡ଼ିଆ ଭାଷାର ଯେଉଁ ମହତ୍ତ୍ଵ ଅଛି ତାକୁ ପ୍ରତିପାଦିତ କରିବା ପାଇଁକି ମୁଁ ଜାଣିଛି ଯେଉଁମାନେ ସମସ୍ତେ ଉଦ୍ୟମ କରିଛନ୍ତି ସେଥିରେ କେତେ ଚଞ୍ଚକତା ହେଇଛି ସେ କଥା ମଧ୍ୟ ମୁଁ ଜାଣିଛି, ମୁଁ କହିବା ପାଇଁ ଚାହୁଁନି, କିନ୍ତୁ କଥା ହେଉଛି ସେସବୁ ଭିତରେ କେନ୍ଦ୍ର ସରକାର ଓଡ଼ିଶାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି, ଏଇଟା ପାଇଁକି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା କଥା ଏବଂ ସବୁ ଶାସ୍ତ୍ରୀୟ ଭାଷା ଓଡ଼ିଆ ସମେତ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି। ସେ ଅନୁଦାନ ଦେବା ପାଇଁ ଆମର ଓଡ଼ିଆରେ ଗୋଟେ କୁହାଯାଏ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ଓଡ଼ିଶା ସରକାର ସେଥିପାଇଁକି ଓଡ଼ିଆ ଭାଷାର ଉନ୍ନତି ପାଇଁକି ଯଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତେ, ସେଇଭଳି ଭାବରେ ଯେଭଳି ଭାବରେ ଗବେଷଣା ଉଚ୍ଚତର ଗବେଷଣା କରିବା ପାଇଁ ବ୍ୟବସ୍ଥା କରିଥାନ୍ତେ, କେନ୍ଦ୍ରରୁ ଅନେକ ଟଙ୍କା ଆସିଥାନ୍ତା, ସେଟା କରି ନଥିବା ବେଳରୁ କେହି କରିପାରୁନାହାନ୍ତି। ଓଡ଼ିଶୀ ସଙ୍ଗୀତ କଥା କହୁଥିଲେ, ଓଡ଼ିଶୀ ସଙ୍ଗୀତ ବିଷୟରେ ଆପଣଙ୍କର ମୁଁ ଜାଣିଛି ପ୍ରଶାନ୍ତ ନନ୍ଦ ଗୋଟେ ପ୍ରଶ୍ନ ପଚାରିଥିଲେ ପାର୍ଲାମେଣ୍ଟରେ, ସେତେବେଳେ ସେ କହିଲେ ଭାରତର କୌଣସି ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା କାହାକୁ ମିଳିନାହିଁ, ଓଡ଼ିଶୀ କଥା କ'ଣ ମିଳିବ? ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ନେବେ ଆମେ ଏବେ ବି ସଂଗ୍ରାମ କରୁଛୁ ଏବଂ ସେଥିପାଇଁ ଆମେ ଅନୁରୋଧ କରୁଛୁ
हिंदुस्तानी कर्णाटकी एवं ओडिसी ए तिनिटा जाकु शास्त्रीय मान्यता मिलू से कौन प्रकार उद्यम ना आम क्वेश्चन कौन कर दरकार आम लिखिकी पार्लियामेंट जो सब शब्द प्रश्न पचारि भी शिखि नाहांती वास्तव में आपड़ केमी प्रमिला मल्लिक मानक जब आप निर्वाचित करने छाड़देवे आप कौन भावुंत ओडिशार उन्नति हे ये गोटे कथा द्वितीय कथाटी हूँ जे आपणकर जो रथयात्रा कथा प्रसंग आपंकर उठाई रथयात्रा प्रसंगे आप देखिथे रथ तैयारी होगा आरंभ करागला कि भितर इच्छा हूँ रथयात्रा न हो एक अकल्पनीय जिनस उच्च बहुत दामिका वकिल मानक व्यवहार कराई रथयात्रा बंद करने चेस्टा करना कोविड हो जब कोविड हाँपे तुम चाहो रथयात्रा न हो रथ तैयारी कर कहीं जो चंचकतापूर्ण व्यवहार ओडिशार लोक मैंने बुझिपारी नक समय आज जो प्रेस कन्फरेन्स कर श्रीयुक्त धर्मेन्द्र प्रधान लोक मेरे बार्ता पहुंची मुशा करी ता उत्तर में मुख्यमंत्री सीधा सड़क सांबादिक मान डाकिकी आगे वक्तव्य रखे भिडियो नुहे जदि आपणक आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।